ଏବେ କଣ କରିବା? ହୁଁ, ସେଇଆ ତ ଭାବୁଛି କ'ଣ କରିବି। ମାସ ଶେଷ, ହାତରେ ବି କିଛି ନାହିଁ। ଗୋଟେ ବଡ ଭାକୁର କେତେ ଟଙ୍କା ପଡିବ ଯେ? ଅତି କମରେ 60-70 ଟଙ୍କା ତ ପଡ଼ିବ। ସାନଟା ଆଣିଲେ ଚଳନ୍ତାନି? ଏତେ ଦିନ ପରେ ମାମୁଁ ଆସିଛନ୍ତି, ତା ଛଡ଼ା ଏ ଘରେ ଖାଇବା ବାଲାଙ୍କ ସଂଖ୍ୟା ତ କିଛି କମ୍ ନୁହଁ। ସାନଟା କ'ଣ ଚଳିବ? ସଞ୍ଜୁକୁ ମାଗିଲେ ହୁଅନ୍ତାନି? ଆଁ? ନାଇଁ, ବଡ଼ ପୁଅ ହେଇ ବାପାଙ୍କୁ ଟିକେ ମାଛ ଖୁଆଇ ପାରିବିନି ଯେ ସାନ ଭାଇ ପାଖରେ ହାତ ପତେଇବି? ଆଚ୍ଛା, ମୁଁ ଯଦି ମୋର ଏ ମାସର ବସ୍ ଭଡ଼ା ପଇସାରେ ମାଛ ନେଇ ଆସେ? ତାହେଲେ ତମେ କଣ ଚାଲି ଚାଲି ଅଫିସ ଯିବା ଆସିବା କରିବ? ହଁ, ଜାଣ, ମୁଁ ଯେତେବେଳେ ସାନ ଛୁଆ ହେଇଥିଲି, ମୋ କ୍ଷୀର ଖର୍ଚ୍ଚ ଯୋଗାଇବା ପାଇଁ ବାପା ତାଙ୍କ ଟିଫିନ୍ ଖିଆ ବନ୍ଦ କରିଦେଇଥିଲେ। ଆଚ୍ଛା, ସେଇ ବାପାଙ୍କୁ ଟିକେ ମାଛ ଖୁଆଇବା ପାଇଁ ମୁଁ କ'ଣ ଏତିକି କରିପାରିବିନି? ଯାହା ସୁବିଧା କର, ମୁଁ ଆଉ କଣ କହିବି? ଅଜୁ ଥିଲେ କିନ୍ତୁ ଏତେ ଚିନ୍ତା କରିବାକୁ ପଡିନଥାନ୍ତା।